ସମସ୍ତ ଚାଷୀ ଭାଇ ଏବଂ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ଗୋଟେ କଥା ଭାବୁଛି, ଯଦି ଗୋଟେ ଚାଷୀ ଗୋଟେ ଗହମ ମଞ୍ଜିରୁ 300ରୁ ଅଧିକ ଗହମ ମଞ୍ଜି ବାହାର କରିପାରୁଛି, ତାହେଲେ ଆଜି ସେ ଚାଷୀ କାହିଁକି ଋଣୀ? ଆଉ ସେଇ ଗହମକୁ କମ୍ପାନୀ ନେଇ 1 କେଜି ଗହମରୁ 800 ଗ୍ରାମ ମାତ୍ର ଅଟା କାଢ଼ି କମ୍ପାନୀ କେମିତି ଧନୀ? ତ ମୋତେ ଲାଗୁଛି କେଉଁଠି ନା କେଉଁଠି ଆମେ ଚାଷରେ ପ୍ଲାନିଂ ଭୁଲ କରୁଛେ ଆଉ ଚାଷର ସିଷ୍ଟମକୁ ବି ଭୁଲ ରଖୁଛେ। ଚାଷର ତାରିକା ଚେଞ୍ଜ କରୁନାହୁଁ ଆଉ ଚାଷରେ ଟେକ୍ନୋଲୋଜି ଆଡ଼ପ୍ଟ କମ୍ କରୁଛେ। ଆଉ ଗୋଟେ ବି କଥା, ଯେଉଁ ପ୍ରଡ଼କ୍ଟ ଉପରେ ଏମ୍ଏସ୍ପି ଲାଗିଛି, ଯେଉଁମାନେ ଚାଷ କରିକିରି 5 ଡବଲ, 6 ଡବଲ ପର୍ଯ୍ୟନ୍ତ ଇନକମ୍ ନେବା ପାଇଁ ଚାହୁଁଛନ୍ତି 3 ମାସ ଭିତରେ, ସେମାନେ ଚାଷକୁ ଚେଞ୍ଜ କରନ୍ତୁ ଆଉ ଚାଷର ଗ୍ରାଫ୍ ଏମିତି ତିଆରି କରନ୍ତୁ, ଏମିତି ଗୋଟେ ବର୍ଷକର ପ୍ୟାକେଜ୍ ତିଆରି କରନ୍ତୁ, ଆପଣଙ୍କର ପାର୍ ସ୍କୋୟାର ଫୁଟ୍ ଇନକମ୍ କେତେ ଟଙ୍କା ହେଇପାରୁଛି, ତାର ଗୋଟେ କାଲକୁଲେଟ୍ ତିଆରି କରନ୍ତୁ, ତାକୁ କାଲକୁଲେସନ୍ କରନ୍ତୁ। ଆପଣଙ୍କର ଆଜି ଯାହା ଇନକମ୍ ଅଛି, କାଲି ସେ ଇନକମ୍ଟା ବଢ଼ିଥିବା ଦରକାର। ଆଉ ମନେ ରଖନ୍ତୁ, ଆଜି ଯେଉଁ ଜିନିଷଟା ଆମେ 10 ଟଙ୍କାରେ କିଣୁଛେ, ଆଉ ବେଶୀ ଦିନ ନାହିଁ, ଅଳ୍ପ ଦିନ ପରେ ସେ ଜିନିଷର ଦାମ ହେଇଯିବ 20 ଟଙ୍କା। ତେଣୁକରି ଆମେ ଯେଉଁ ଚାଷଟା କରୁଛେ, ସେ ଚାଷର ତାରିକା କିମ୍ବା ଚାଷଟା ସେତିକି ଉନ୍ନତ ଧରଣର ନ ହେଇଥିଲେ ଆମର ଇନକମ୍ଟା ଡବଲ୍ ହେଇପାରିବ ନାହିଁ। ତେଣୁକରି ଚାଷ କରିବା ପୂର୍ବରୁ ପ୍ରଥମ ନିଶ୍ଚିତ ଭାବରେ ପ୍ଲାନିଂ କରନ୍ତୁ ଆଉ ପ୍ଲାନିଂଟାକୁ ପୁରା ବର୍ଷକର ଗୋଟେ ପ୍ଲାନିଂ ନିଅନ୍ତୁ। ଆପଣ କେତେ ଏକର ଚାଷ କରୁଛନ୍ତି, କ'ଣ ଚାଷ କରୁଛନ୍ତି, କେଉଁ ସମୟରେ କଲେ ଠିକ୍ ବେନିଫିଟ୍ ପାଇପାରିବେ ଏବଂ କେଉଁ ସମୟଟାରେ କଲେ ଆମେ ଯେଉଁଠି ଅଧିକ ବେନିଫିଟ୍ ପାଇବା, ସେ ଚାଷଟା କରିବାରେ ଆମକୁ କେତେ ଚ୍ୟାଲେଞ୍ଜେସ୍ ରହିବ, ଏଇଟା ଆମକୁ ପୁରା ଧ୍ୟାନ ଦେବାକୁ ପଡ଼ିବ।